ଜୀବନର ଶେଷ ଶ୍ୱାସ ଛାଡ଼ିଗଲା ତ ସେ ନିଜକୁ ନିଜ ଶରୀର ପାଖରେ ଛିଡ଼ା ହେଇଥିବାର ପାଇଲା। ନା ତାର ଆୱାଜକୁ ତାର ପରିବାର ଲୋକମାନେ ଶୁଣି ପାରୁଛନ୍ତି ଆଉ ନା ହିଁ ସେମାନେ ତାକୁ ଦେଖିପାରୁଛନ୍ତି। ଠିକ ସେତିକି ବେଳେ ସେଠି ଯାଇକି ପହଞ୍ଚି ଗଲେ ଦୁଇ ଜଣ ଯମଦୂତ। ଯାତ୍ରା ଆରମ୍ଭ ହେଲା। ୟାଙ୍କରି ଭଳି ଅନ୍ଧାରୁଆ ରାସ୍ତାରେ ବହୁତ ସାରା ଆତ୍ମା ଚାଲିଥିଲେ। କିଏ ନିଜର କଲାକର୍ମ କଥା ମନେ ପକେଇକି କାନ୍ଦୁଥାଏ ତ ଆଉ କିଏ ଚୁପଚାପ। ଏମିତି ବହୁତ ବାଟ ଚାଲିଲା ପରେ ଗୋଟେ ନଦୀ ଆସିଲା, ଯୋଉଥିରୁ ଦୁର୍ଗନ୍ଧ ବାହାରୁଥିଲା ଆଉ ସେ ନଦୀରେ ପାଣି ବଦଳି ବହୁଥିଲା ରକ୍ତ। ଯମଦୂତ କହିଲେ କି ଇଏ ହେଉଛି ବୈତରଣୀ ନଦୀ, ଯାହାକୁ କି ପ୍ରତ୍ୟେକଟି ଆତ୍ମାକୁ ପାର କରିବାକୁ ପଡିଥାଏ ଆଉ ୟାକୁ ପାର କରିବା ପାଇଁ ପହଁରିକି ଯିବାକୁ ପଡିବ। ପୁଣି ଏ ନଦୀରେ ଥିବା ହିଂସ୍ର ଜନ୍ତୁମାନେ ତୁମକୁ କଷ୍ଟ ପହଞ୍ଚଉଥିବେ। ଏଇ ସମସ୍ୟାରୁ କେବଳ ସେଇମାନେ ବର୍ତ୍ତି ପାରିବେ ଯୋଉମାନେ ଗୋଦାନ ଭଳି ପୁଣ୍ୟ କରିଥିବେ। ତ ସେ ଲୋକଟିର ମନେ ପଡିଗଲା କି ଥରେ ସେ ଗୋଟେ ଭୋକିଲା ଗାଈକୁ ରୋଟି ଖାଇବାକୁ ଦେଇକି ତା ଜୀବନ ବଞ୍ଚେଇଥିଲା, ଯୋଉଥିପାଇଁ କି ହଠାତ୍ ସେଠି ଜଣେ ଗୋମାତା ପ୍ରକଟ ହେଲେ ଆଉ ତାଙ୍କ ଲାଞ୍ଜକୁ ଏତେ ବଡ କରିଦେଲେ କି ସିଏ ସେ ନଦୀ ଉପରେ ଏ ପାଖରୁ ସେ ପାଖକୁ ଗୋଟେ ପୋଲ ତିଆରି କରିଦେଲା, ଯୋଉ ପୋଲ ଉପରେ କି ସେ ବ୍ୟକ୍ତିଟି ଚାଲି ଚାଲି ଯାଇକି ପହଞ୍ଚି ଗଲା ଯମରାଜଙ୍କ ଦରବାରରେ। ତ ଏଥିରୁ ଏଇଆ ଜଣା ପଡୁଛି କି ଆପଣଙ୍କ ଜୀବନର ପ୍ରତ୍ୟେକଟି କର୍ମ ହିସାବ ହବ ଆଉ ସେଇ ଅନୁସାରେ ଆପଣ ପୁଣ୍ୟ କରିବେ ନା ପାପ, ସେଟା ଆପଣଙ୍କ ଉପରେ।